ଆପଣ ମୟୂର ସହିତ ବି ଭେଟ ହୋଇପାରନ୍ତି ବାଟରେ ମାନେ ବନ୍ୟଜନ୍ତୁ ଯେକୌଣସି ବି ହିଂସ୍ର ଜନ୍ତୁଙ୍କ ସହିତ ଆପଣ ଭେଟ ହୋଇପାରନ୍ତି କାହିଁକି ନା ରାସ୍ତାଟା ଏମିତି ହେଇଛି କି ଦୁଇ ପଟେ ଜଙ୍ଗଲ ରାସ୍ତାଟା ମଝିରେ ଅଛି ପୁଣି ମାଟି ରାସ୍ତା ଆମେ ଯୋଉ ବର୍ତ୍ତମାନ ଯୋଉ ରାସ୍ତାରେ ଆସିଲୁ ଅଫରୋଡିଂ କରିକି ଗୋଟେ ଆପଣଙ୍କୁ ସେଇ ଅଫରୋଡିଂର ଗୋଟେ ଝଲକ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଷ୍ଟେ ଟ୍ୟୁନ୍ ବର୍ତ୍ତମାନ ତ ଆସିଲୁ ରଣପୁର ପଟେ ଆସିଲେ ଆପଣ ଲୋକଙ୍କର ସାହାଯ୍ୟ ନେବେ କାହିଁକିନା ଲୋକାଲ ଲୋକଙ୍କର ସାହାଯ୍ୟ ନେଲେ ହିଁ ଆପଣ ଆସିପାରିବେ ଏଇ ଜାଗାକୁ ମାଳତାରିଣୀ ଆପଣ ଚାହିଁଲେ ବାଣପୁର ପଟୁ ବି ଆସିପାରିବେ ବାଣପୁର ପଟୁ ଆସିଲେ ଆପଣଙ୍କୁ ରାସ୍ତାଟା ପୁରା କ୍ଲିୟର ଭାବେ ଭଲ ଅଛି ମେନ୍ ରୋଡ୍ ହେଇଛି ଦୁଇପଟ ପଳେଇ ଆସୁ ନା ଘାଟି ରାସ୍ତା ତ ଯେଉଁମାନେ ଆସୁଛନ୍ତି ଭାଇମାନେ ଯେଉଁ ଭାଇମାନେ ଭିଡ଼ିଓ ଦେଖିକି ଆସୁଛନ୍ତି ତ ବି କେୟାରଫୁଲ ତ ଗାଡ଼ି ଟିକେ ଭଲସେ ସର୍ଭିସିଂ କରିକି ଆସିବେ ପୁରା ଘାଟି ରାସ୍ତା ପୁରୁଣା ଶିକାଳି ଭାଇମାନେ ଆସିବେ ନୂଆ ଶିକାଳି ଭାଇମାନଙ୍କୁ କେବେ ବି ଗାଡ଼ି ଦେବେନି ଭାଇ ଯେଉଁଟାକି ଅରାଙ୍ଗ ଗ୍ରାମରେ ଅବସ୍ଥିତ ମାଳତାରିଣୀ ମଧ୍ୟ କୁହାଯାଏ ଲୋକାଲ ଲୋକମାନେ ଅରାଙ୍ଗ ତାରିଣୀ ମଧ୍ୟ କୁହନ୍ତି ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ ମୁଁ ଅନନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ବର୍ତ୍ତମାନ ଆଜି ଆସିକି ପହଞ୍ଚିଯାଇଛି ମା ତାରିଣୀ ପୀଠ ଯେଉଁଟା ଚାଲନ୍ତୁ ଯିବା ମନ୍ଦିର ଭିତରେ ବୁଲିବା ଏବଂ ଦେଖିକି ଆସିବା ଏଇଟା ହେଲା ମନ୍ଦିରର ମେନ୍ ଗେଟ୍ ଭିତରେ ବର୍ତ୍ତମାନ ଦୁଇପଟେ ଦୁଇଟା ଅଛନ୍ତି ମା ତାରିଣୀ ପୀଠ ଏଣ୍ଟ୍ରି କରିବା ପୁରା ଶାନ୍ତ ପରିବେଶ ପୁରା ଦେଖିପାରୁଥିବେ ଆପଣ ଦୁଇପଟ ସାଇଡ଼ରେ ଗୁଆ ଗଛ ଲାଗିଛି ମନ୍ଦିର ଚାଲିକି ଯିବା ପାଇଁ ରାସ୍ତା ଅଛି ପୁରା ଫ୍ରଣ୍ଟରେ ଦେଖନ୍ତୁ ପୁରା ଗୋଟେ ଘୋଡ଼ା ଅଛି ଯେଉଁଟାକି ମା ତାରିଣୀଙ୍କର ବାହନ ଚାଲନ୍ତୁ ଯିବା ବୁଲିକି ଆସିବା ଏଇଠି
गोटे विराट घोड़ा गोटे अच्छी जोटा कि माँ वाहन आपने भलसे देखिपे विराट बड़ वाहन घोड़ा जल कहते है मेन गेट माँ मंदिर को जी बर्तमान टे नहीं था मना कले तो सब माँ नड़िया सब जिते सब भक्त मान दे गदा है देखे मानसिक नड़िया एगुड़ा सब सब भोग घर माँ ठारू कहीं बेस भल पाए भावे मन बेस आशा थाए एपटे लिखाई जे जीवन देला से केवे कहेनी जे सुखर साथी दुखर रहेनी माँ जमी था कहेनी एपटे भी अच्छी मु कही रावण मला मु कही कंस मला मु कही दुर्योधन मला आम जदि मु कहवा ताल कौन हम बढ़िया बढ़िया क्वार्टर्स लिखाई जोटा कि भैल्युएबल लाइफ पाई शांत परिवेश टोटल समस्ते टिके जो माने भी देखुं वीडियो समस्ते टिके टिके आसतु एंजॉय कर जानते बटे माँ का आशीर्वाद भी समस्ते नि परिवेशटा बहुत बढ़िया अच्छी आठिकार जो पूजक अच्छा जे मेन पूजक और पार्श्वर जो माने भी पूजक अच्छा साइड रे से माने भी समस्त व्यवहार आपको बहुत बढ़िया लगला टोटल मंदिरटा ये अच्छी गोटे पोखरीटा अच्छी पोखर आर पट साइड देखते बतक सब अच्छा बतक आठ दस टा अच्छा मंदिर परिसर टोटल पूरा परिष्कार परिच्छन अच्छे एपटे भी मंदिर अच्छी माँ अच्छा बोधे हाँ माँ तारिणी यज्ञ मंडपटा अच्छी आपण मैंने आसतु पूरा नीट एंड क्लीन पूरा बढ़िया परिवेश गोटे शांत परिवेश जोटी फैमिली पिकनिक आपण फास्ट प्रायोरिटी अच्छी फैमिली पिकनिक आप आसिक करें देखते गोटे गुआटा जो गच्छ अच्छे गुआ गच्छ दीपट साइड रे गुआटा पड़ी देखते कंचा गुआ मसपट साइड रे भी गोटे हनुमान मंदिर अच्छी चल जा देखीद गोटे भी अलिया टे पड़ी नहीं सब पूरा नीट एंड क्लीन अच्छे पूरा टोटाल पूरा शांत परिवेश
ଏପଟେ ବଜରଙ୍ଗ ବାଲି ଅଛନ୍ତି। ଦୁଇପଟ ସାଇଡ଼ରେ ପୁରା ଫୁଲ ଗଛ ପୁରା ଭର୍ତ୍ତି ହେଇକି ରହିଛି। ବଜରଙ୍ଗ ବାଲିଙ୍କ ପାଖରେ ଲାଗେ ଆଉ ମା ତାରିଣୀଙ୍କ ପାଖରେ ଲାଗେ ଫୁଲ, ସେଥିପାଇଁ ବଗିଚା ପୁରା ଫୁଲ ପୁରା ହେଇକି ଅଛି। ଜୟ ମା ତାରିଣୀ। ତ ମାଆଙ୍କ ସମ୍ପର୍କରେ କହିବାକୁ ଗଲେ ଆପଣ ଭକ୍ତମାନଙ୍କଠୁ ଏମିତି ମାନେ ମହିମା ବୁଝିବା ଠିକ୍ ବୁଝିଲେ, ଆଉ ମୁଁ ଯଦି ମାଆଙ୍କ ସେବା କରିକି ମାଆଙ୍କ ଦେହରେ ବଞ୍ଚିଲି ଆଉ ସାରା ଓଡ଼ିଶାରେ ସମସ୍ତେ ଜାଣିପାରୁଛନ୍ତି ଜଣେ ମୋ କଳାକାର, ଏ ମାଆଙ୍କ ଆଶୀର୍ବାଦରେ ବାବା। ମାଆଙ୍କ ମହିମା ତ ବହୁତ ଲମ୍ବା କାହାଣୀ, କିନ୍ତୁ ଆପଣ ମଙ୍ଗଳବାର ଆସନ୍ତୁ, ମଙ୍ଗଳବାର ଆସିବା ପରେ ଜାଣିପାରିବେ। ଭକ୍ତମାନଙ୍କୁ ପଚାରିବେ ଏଠି କାହିଁ ଏତେ ଭିଡ଼ ହେଉଛନ୍ତି। ମୁଁ ତ ମା ପାଖରେ ଧରନ୍ତୁ ମୋର 91-92 ମୋତେ ଯେଉଁଟା କହନ୍ତି ରାଜସୁଖ ହୋଇଥିଲା, ମା ଦେହରେ ମୁଁ ବଞ୍ଚିଲି। ଆଉ ତ ମୁଁ ଆସିଲା ଆସିକୁ ମା ଏମିତି ଗୋଟେ ଛୋଟ ଖିଲଣ୍ଡି, ଯେଉଁ ଗାଁ ମୁଣ୍ଡରେ ମନ୍ଦିର ହୋଇ ଗ୍ରାମଦେବୀ ମା ଛୋଟିଆ ଖିଲଣ୍ଡିଟେ, କିନ୍ତୁ ମାଆଙ୍କ ବେଡ଼ା ଏତେ ପରିଷ୍କାର, ନିଜେ ମୁଁ ଆଗ ଝାଡ଼ୁ ଦେଲି, ତାପରେ ପିଲାମାନେ ଝାଡ଼ୁ ଦେଲି। ମଙ୍ଗଳବାର ପ୍ରାୟ 1500 ପିଲା ଆସନ୍ତି ମଙ୍ଗଳବାର, ସେ 1500 ପିଲା ମାନେ ଆପଣ ଏନି ଯାହାକୁ ପଚାରିବେ ସେ ବି କହିବେ ଯେ ନାଇଁ ମୋ ମାଆର କିଛି ମହିମା ଜାଣିକି ଆସୁଛି, କିନ୍ତୁ ମୋ ମାଆ ପାଇଁ ଏମିତି ସମର୍ପଣ ଯେ ମୁଁ 2 ଘଣ୍ଟା ଆଣ୍ଠୁ ମାଡ଼ିକି ନିଜେ ବସିକି ହାରମୋନିୟମ୍ ଭିଡ଼ିକି ଗୀତ ଗାଏ 2 ଘଣ୍ଟା। ମନ୍ଦିର ପ୍ରତିଷ୍ଠା ଦେଖନ୍ତୁ, ମୁଁ ଆସିବାର 34 ବର୍ଷ ହେଲା, 34 ବର୍ଷ ଭିତରେ ଛୋଟ ଖିଲଣି ଥିଲା ଆଜ୍ଞା, ଖିଲଣି ଏବେ ମନ୍ଦିର ଆମର ଯଜ୍ଞ ହେଲା 22 ବର୍ଷ ଆଜ୍ଞା, ମାଙ୍କ ପାଖରେ ଯଜ୍ଞ କଣ୍ଟିନ୍ୟୁ 22 ବର୍ଷ ହେଇଗଲାଣି। ଯଜ୍ଞଟା ଆଜ୍ଞା କେବେ ଆମର ବଡ଼ ଫଙ୍କସନ୍, ଆକ୍ଚୁଆଲି ମାଙ୍କର ହେଉଛି 10 ହଜାର, କିଏ ବନ୍ଦିଆ ଥିଲା, କାହାର ପୁଅ ଝିଅ ହେଇଛି, କିଏ ଧର ଭୋକା ମରୁଥିଲା ସେ ଧନୀ ହେଇଛି, କିଏ ବାପା ମାଆଙ୍କୁ ଠିକ୍ ସେ ଦେଖୁନଥିଲା ତାକୁ ମାଆ ଜ୍ଞାନ ଦେଇଛି, ତାର ମାନେ ଏମିତି କ୍ୟାନ୍ସର୍ରୁ ପିଲା ମଧ୍ୟ ମାନେ ଭଲ ହେଇକି ମଧ୍ୟ ମାଆଙ୍କ ଆଶୀର୍ବାଦରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି, ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ କରିବାକୁ ବି ଭୁଲିବେ ନାହିଁ, ବହୁମାତ୍ରାରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ମାଆଙ୍କର ଉନ୍ନତି ହିଁ ଉନ୍ନତି ଅଧିକ ହେବ। ବିଷୟଟା ତ ବହୁତ ବଢ଼ିଆ ଲାଗିଲା, ଆମର ଶାନ୍ତ ଅଶ ପୁରା ଆଉ ବହୁତ ବଢ଼ିଆ, ଏଠି ବି ବଣଭୋଜି ବି କରିହେବ, ଫିଷ୍ଟ ଫିଷ୍ଟ ଆସିବେ ଯଦି ସେପଟ ସାଇଡ଼ରେ ଅଛି, ପୁରା ସବୁ ସୁବିଧା ଅଛି, ଏଠି ଆରାମସେ କରିକି ଫ୍ୟାମିଲି ପିକନିକ୍ କରିକି ଯାଇପାରିବେ କିଛି। ଏଠି ପାର୍କିଂ ପାଇଁ ବି ସୁବିଧା ଅଛି ଦୁଇପଟ ସାଇଡ଼ରେ, ଏପଟେ ଏପଟେ ଭୋଗ ଦୋକାନଟା ରହିଛି, ଯଦି ବି ଆପଣ ମାଆଙ୍କ ପାଖକୁ ଆସୁଛନ୍ତି ତାହେଲେ ଏଇ ଭାଇଙ୍କ ଠାରୁ ଭୋଗ ନେଇପାରିବେ ସମସ୍ତେ। ପେଷ୍ଟଟା ଏଇଭଳିଆ ଅଛି ଆଉ ମନ୍ଦିରର ଫ୍ରଣ୍ଟଟା ଆଉ, ତ ଟିକେ ଆସନ୍ତୁ ବୁଲିକି ଯାଆନ୍ତୁ ଏନ୍ଜୟ କରନ୍ତୁ ଆଉ। ବର୍ତ୍ତମାନ ସମୟ ହେଉଛି ଏଠୁ ବିଦାୟ ନେବାର ମା ତାରିଣୀ ଗୋପୀଠାରୁ, ବର୍ତ୍ତମାନ ଆମେ ଚାଲିଲୁ, ରହିଲି, ଜୟ ଜଗନ୍ନାଥ।